শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত পঞ্চম স্কন্ধ ত্রয়োদশ অধ্যায়। বৈরাগ্য নাহি যা হৃদরে, বৃথা কহিবা তত্ত্বতারে। এণু এ ভবাট বিক্লেশ, ত্রয়োদশরে উপদেশ। ব্রাহ্মণ উবাচ এ পথ অত্যন্ত দুর্গম, প্রবৃত্তি মার্গ যার নাম। মায়ারে তহি প্রবেশীণ, যে ভব গহনরণ্য। সত্তর যত মর মতে, পৃথক ভাবে কর্ম চিন্তে। সংসার অরণ্যে ভ্রমই, সুখর লেশ তার নাহি। যে মন্তে বণি যার মানে, অর্থ অর্জন লোভ মনে। এ যে সংসার মহাঘোর, অরণ্য অতি ভয়ঙ্কর। এথি নিবেশে মূঢ় মন, নানা জাত নার যে স্থান। যে বনে ষড় ইন্দ্রি চোর, নানা ভোগরে তৎপর। দেখ সংসারে কুনায়ক, বুদ্ধি সারথি অবিবেক। শৃগাଳ ତୁଲ୍ୟ ତାରା ପୁତ୍ର, ସେ ବନେ ଅଛନ୍ତି ନିରତ। ଯେ ଯାହା ମତେ ଆକର୍ଷନ୍ତି, ମେଷକୁ ଯେହ୍ନେ ବୃପପନ୍ତି। ସେ ବନେ ଲତା ତୃଣ ଗୁଳ୍ମ, ଗହ୍ୱର ପ୍ରାୟ କାମ୍ୟ କର୍ମ। ଦୁର୍ଜନ ମଶକାଦି ତେଣେ, ପୀଡ଼ନ୍ତି କଠୋର ଦଂଶନେ। ଗନ୍ଧର୍ବପୁର ପ୍ରାୟ ଦେହେ, ମଣେ ଅସତ୍ୟ ସତ୍ୟ ପ୍ରାୟ। ନିବାସ ପଶୁ ଯେ ଦ୍ରବୀଣ, ତହିଁରେ ହୋଇ ହୃଷ୍ଟ ମନ। କରଇ ତହିଁ ଆତ୍ମବୁଦ୍ଧି, ଏମନ୍ତେ ବନେ ସେ ଦୁର୍ବୁଦ୍ଧି। ବାତ ଭ୍ରମିତ ରେଣୁ ଲାଗି, ଚକ୍ଷୁ ହୁଅଇ ଦୁଃଖ ଭାଗି। ବିବିଧ ଘୋର ସ୍ୱନ ଲାଗି, କର୍ଣ୍ଣ ହୁଅଇ ଦୁଃଖ ଭାଗି। ଉଲ୍ଲୁକ ଆଦି ଘୋର ବାଣୀ, ଆତ୍ମା ଦୁଃଖିତ ତାହା ଶୁଣି। ক্ষুধা পীড়িত কেবে হই, নিষ্ফল বৃক্ষ ক্ষুধাময়ী। কেবে বা মুগ তৃষ্ণা দেখি, ধাময়ী জল প্রায় লক্ষী। নিরাশ হইন তহিঁরে, ধাময়ী শুষ্ক নদী তীরে। অন্যন্য ভাব সে বহি, ନିର୍ଧନ ପ୍ରାଣୀ କି ମାଗଇ। ଦାରା ତନୟ ଅଗ୍ନି ପ୍ରାୟେ, ତହିଁ କ୍ରୀଡ଼ଇ ମାୟା ମୋହେ। ବିବିଧ ଶୋକ ଦୁଃଖ ପାଇ, କ୍ଷଣକେ ପୁଣି ପାଶରଇ। ଗନ୍ଧର୍ବପୁରେ ପ୍ରବେଶୀଣ, ପ୍ରମୋଦ ଲଭେ ଏକ କ୍ଷଣ। কণ্টক পাষাণ দুর্গমে, নিরতে ভ্রমে পথ শ্রমে। অন্তর বাহারে পীড়িত, প্রাণী হুই অবিরত। কুটুম্ব পাই নানা পাপ, বিপক্ষ পক্ষে বহে কোপ। দুষ্ট জন্তুরে দুঃখী হই, বিপিনে কেবে বা মরই। অন্ধ যে শনি অন্ধকূপে,
ପଡ଼ଇ କର୍ମର ବିପାକେ। ସେ ଭବ ବନେ କଦାଚିତ ପରଯୋଷିତେ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ ତହିଁରେ ବ୍ୟଥିତ ହୁଅଇ। କାହିଁ ବାସିତ ବର୍ଷା ବାତ ଗ୍ରୀଷ୍ମେ ହୁଅଇ ପୀଡ଼ିତ। ଧନ ବିହୁନେ ଗୃହ ନାହିଁ ଶସ୍ୟାସନ ବା କାହିଁ। ଲୋଡ଼ଇ ପୁଣି ପରଧନ ତେଣେ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧନ କେହି ବା ହରାଇ ବିପନ୍ନ। ତାହାକୁ ତେଜି ଅନେ ଯାଆନ୍ତି ପୁଣିଲେ ଉଠି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ ପଣ୍ଡିତେ କରନ୍ତି କଳହ। ଯେ ସର୍ବ ଶ୍ରୀକୃଷ୍ଣେ ଅର୍ପଇ ତା ଗତି ପାଇବେ ସେ କାହିଁ। ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜଲତା କେହି। ଆଶ୍ରୟ କରି କାଳ ଦରେ ପାଷଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ। ସଙ୍ଗେ ବିହରେ କିଛି କାଳ ତାଙ୍କ ଆଚାର କୁଳଶୀଳ। ଦେଖି ନ ମଣେ ତାକୁ ଇଷ୍ଟ ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। କେବେ ବା ପ୍ରମାଦ ବସରେ ପଡ଼ଇ ଗିରି କନ୍ଦରରେ। ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବୋରି। ତହିଁ ଅତି କଷ୍ଟରୁ ନର ବାହୁଡ଼ି ଭ୍ରମଇ ଅପାର। କ୍ଷଣେ ଆତ୍ମାର ତତ୍ତ୍ୱ ଜାଣି କ୍ଷଣକେ ପାଶୋରଇ ପୁଣି। ମାୟାର ଚିତ ଏ ସଂସାର ନିସ୍ତାର ନୋହେ ମୂଢ଼ ନର। ହେ ରହୁ ଗଣ ଏ ସଂସାର ଦୁର୍ଗମ ପଥ ଯେ ହାର। ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ। ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତେ ଏଥୁ ହୁଅ ପାର। ରହୁଗଣ ଉବାଚ ସାଧୁ ମାନବ ଜନ୍ମ ସାର। ସଂସାରେ କିବା ଜନ୍ମ ଆର। ଯେ ଜନ୍ମେ ହୃଷିକେଶ ଗୁଣ ବଦନେ କରି ଉଚ୍ଚାରଣ। ଶ୍ରବଣେ ଶୁଣି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ। हो स्वामी तुम्भ पाद रेणु ମୋ ଦେହେ ଲାଗିଲା କଜେଣୁ। ସର୍ବଦୁରିତ କ୍ଷୟ ଗଲା ମୋ ମନ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର ହୋ ସ୍ୱାମୀ ସମାଗମେ ତୋର। ଅବିବେକାଦି ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରସାଦେ। ନମୋଇ ମହତ ଈଶ୍ୱର ନମସ୍ତେ ଶିଶୁ ରୂପଧର। ତୁ ନାଥ ଯୁବା ରୂପଧର ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି। ହେମନ୍ତ ରୂପ ଯେ ତୁମ୍ଭର ତୁ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରନ୍ତି ଭ୍ରମଣ। ରାଜାଙ୍କ କୁଶଳେ ନିମିତ ସେ ବିପ୍ର ହୁଅନ୍ତୁ ନିରତ। ଶ୍ରୀ ଶୁକ ଉବାଚ ହେମନ୍ତେ ରହୁ ଗଣବାଣୀ। ସାନନ୍ଦେ ଶୁଣି ବିପ୍ରମଣି
ପରମ କରୁଣାକୁ ବହି ପ୍ରଭୁ ଗଣକୁ ତତ୍ଵ କହି ହରସ ହୋଇ ରହୁ ଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ସେ ନରପତି ରହୁ ଗଣ ପରମ ତତ୍ଵକୁ ପାଇଣ। ଆତ୍ମା ବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସହିତେ। ତକ୍ଷଣେ ଛାଡ଼ିଲା ସକଳ ଶୁଣ ପରୀକ୍ଷ ମହିପାଳ। ଭକତି ପଥ ଆଶ୍ରୟଜନ ଏଡ଼େ ପ୍ରଭାବ ହେ ରାଜନ। ରାଜା ପରୀକ୍ଷିତ ଉବାଚ ଯେତେ ପ୍ରକାରେ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମାର। ଯେ ଭାଗବତ ଶ୍ରେଷ୍ଠ ନର ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ହେତୁରେ ନ ଧରି ତାଙ୍କର କି ଗତି ଅପର। ଏ ଯେ ଦୂରଧିଗମ୍ୟ ମୋର ତାହାର ସଂଘଟନ ଯେତେ ବୁଝାଇ କହ ମୋ ଅଗ୍ରତେ। ତୁ ଅନୁଗ୍ରହ କରି କହ ମୋହର ଫେଡ଼ିବା ସନ୍ଦେହ। ସେ ବିପ୍ର ରହୁ ଗଣବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସକଳ ପାପୁ ସେ ତରନ୍ତି ଅନ୍ତେ ସେ କୈବଲ୍ୟ ଲଭନ୍ତି। କହି ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ।